ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to my mini vlog। ଆଉ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ। ମୋତେ ଆଜି ଗୋଟେ ଜାଗା ଯିବାର ଥିଲା ଆକ୍ଚୁଆଲି ସକାଳୁ ସକାଳୁ। ସେଥିପାଇଁ ମୁଁ ଟିକେ କ'ଣ ଟିକେ ଉଠିକି ଟିଫିନ୍ କରିକି ବାହାରି ଗଲି ଯିବା ପାଇଁ। ବହୁତ ବାଟ ଥିଲା ତ ସେଥିପାଇଁ ଯେ ଡାଇରେକ୍ଟ ଚାଲ ବସ୍ରେ ଦେଖାହେବା। ବସ୍ରେ ବସି ସାରିଲା ପରେ ଦେଖନ୍ତୁ, ଆମ ସୁନ୍ଦରୀ ଦିଦିଙ୍କୁ ସ୍କୁଲ ଛୁଟି ହେଲା ପରେ ସେ ମୋ ସହିତ ଟିକେ ମାନେ ଦେଲେ ତ। ବାଟ ବହୁତ ଥିଲା, ସରୁନଥିଲା, ସେଥିପାଇଁ ମୁଁ ଟିକେ ଟାୟାର୍ଡ଼ ଥିଲି। ତ ପହଞ୍ଚିଗଲୁ, ପହଞ୍ଚିଗଲି ମୋର ଲକ୍ଷ୍ୟସ୍ଥଳରେ ଆକ୍ଚୁଆଲି। ତ ସିଏ ମୁଇଁ ମୋତେ ଦେଖିକି, ଆମ ମୋ ଆକ୍ଚୁଆଲି ଇଏ ମୋ ସାନ ଭଉଣୀ, ତ ସିଏ ମୋତେ ଦେଖିକି ଟିକେ ଖୁସି ହେଇଗଲା। ତ ଖୁସିରେ ଦେଖନ୍ତୁ ଏକ୍ସପ୍ରେସନ୍ କେମିତି ଦେଉଛି। ଏଇ ଜାଗାରେ ଆକ୍ଚୁଆଲି ମୋର ମୋମୋସ୍ ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ଏଠି ରହିଲା ବେଳେ ତ ସବୁବେଳେ ଏଇଠି ଖାଏ, କିନ୍ତୁ ଆଜି ମୁଁ ଯେହେତୁ ଭୁବନେଶ୍ୱର ବୁଲିବାକୁ ଆସିଛି, ତ ଆମ ଝିଅ ମୋତେ ଟ୍ରିଟ୍ ହିସାବରେ ଦେଉଛି। ଦେଖନ୍ତୁ, ସର୍ଭ କରିଦେଉଛି ମୋତେ ଟିକେ ସ୍ନେହରେ, प्यार से ମୋତେ ସର୍ଭ କରିଦେଉଛି। ତ ମୋମୋସ୍ ଟିକେ ଖାଇ ଦେଇକି ଆମେ ଚାଲିଗଲୁ ଆମର ଲକ୍ଷ୍ୟସ୍ଥଳକୁ, କେଉଁଠିକି ଆମର ଯିବାର ଥିଲା। ତ କାଲି ଆକ୍ଚୁଆଲି କାମ ଅଛି, କିନ୍ତୁ ଆଜି ଟିକେ ସେଥିପାଇଁ ଟିକେ ବୁଲାବୁଲି କରିଦେବୁ ଆଉ ସେଥିପାଇଁ ଦୁଇ ଜଣ ଚାଲିଗଲୁ। ଦେଖନ୍ତୁ, ସେ କ୍ୟାମେରା ସାମ୍ନାରେ କେମିତି ଟିକେ ଡ୍ୟାନ୍ସ କରିଦେଉଛି କେମିତି। ତ ଏଇ ଜାଗାରେ ଦେଖି ଜାଣିପାରୁଥିବେ ଏଇଟା କେଉଁ ଜାଗା। ଆକ୍ଚୁଆଲି ଭୁବନେଶ୍ୱର ଏସ୍ପ୍ଲାନେଡ଼ ମଲ୍, ଅଲ୍ ଟାଇମ୍ ଫେଭରାଇଟ୍ ମୋର ଯାଇକି। ତ ଦେଖନ୍ତୁ, ତାକୁ ଗୋଟେ ଫଟୋ ଉଠାଇବା ପାଇଁ କହିଲାରୁ ସେ କେତେ ନଖରା ମୋତେ ଦେଖାଉଛି। କେତେ ସୁନ୍ଦର ହେଇଛି ଏଇଟା। ଆକ୍ଚୁଆଲି ଆଗରୁ ନଥିଲା ବୋଧେ, ଏଇଟା ନୂଆ ହେଇଛି କ'ଣ। ଯେଉଁମାନେ ରହୁଥିବେ ଭୁବନେଶ୍ୱରରେ ଏବେ ଜାଣିପାରୁଥିବେ। ତ ଲିଫ୍ଟରେ ଦେଖନ୍ତୁ, ମୁଁ ତାକୁ ଟିକେ କହିଥିଲି ଯେମିତି ଟିକେ ତୁ ଯାଇପାରିବୁ କି ନାହିଁ ଲିଫ୍ଟରେ, ସେ ତାର ଚାଲିକି ଦୌଡ଼ିକି ଷ୍ଟାଇଲ୍ ମାରିକି ବାହାଦୁରୀରେ ପଳେଇଗଲା। ତ ତାପରେ ଗଲୁ, ଗଲା ପରେ କ'ଣ କିଣିବୁ, ଦୁଇ ଚାରିଟା ଫଟୋ ଉଠେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ମାରି ଦେଉଛି କ୍ୟାମେରା ସାମ୍ନାରେ ଆଉ। ତାପରେ ଗଲୁ, କହିଲା ଯେ ସେ ଏଇଠି ଯେଉଁ 60% ସେଲ୍ ଲାଗିଛି ନାଇକାର, ସେ ସବୁ କିଣିଦେବ। ସେଇଥିପାଇଁ ଏ ବଡ଼ ଝୁଲା ବ୍ୟାଗ୍ଟାକୁ ନେଇକି ସେ ଗଲା ଭିତରକୁ। ତ ଆମେ ଏଇଠି ପଚାରିଦେଲୁ ଟିକେ, ଏଇଠି କ'ଣ ଅଛି କୋରିଆନ୍ ବିୟୁଟି ହେବା ପାଇଁ, ତ ଅଫର୍ କ'ଣ ଚାଲିଛି ପଚାରିଦେଲୁ। ତ କିଛି ଅଫର୍ ନାହିଁ ଯେହେତୁ ମନା କଲେ, ଆମେ ସେଠୁ କ'ଣ କରିତେ ଆଖି କାନ ନାକ ମୁଣ୍ଡ ଆଉଁସିକି ପଳେଇ ଆସିଲୁ ସେ ଜାଗାରୁ। କ୍ୟାମେରା ଆଲାଉ ନଥିଲା, ତଥାପି ମୁଁ ଟିକେ ଭିଡ଼ିଓ କରିଦେଇଛି। ଦେଖନ୍ତୁ, କେତେ ସାରା ନେଲ୍ ପଲିସ୍ ସେଠି ବିକ୍ରି ହେଉଛି କି ତିଆରି ହେଉଛି ଭଗବାନଙ୍କୁ ଜଣା। ତ ଦେଖିଲୁ, ମୋତେ କିନ୍ତୁ ଏଇ ଡ୍ରେସ୍ଟା ବହୁତ ଚଏସ୍ ଆସୁଥିଲା, କିଣିପାରିଲିନି ଯେହେତୁ ପାଖରେ ମାଲ୍ ନାହିଁ, ତ ଏଥିପାଇଁ ଆଣିପାରିଲିନି। ତ ଏବେ ଆମକୁ ଭୋକ ଲାଗିଲାଣି, ଚାଲ ଟିକେ କ'ଣ ଖାଇଦେବା କହିକି ଏଇ ଫ୍ଲୋର୍କୁ ଆସିଲୁ। ଏଇଠି ଆକ୍ଚୁଆଲି ଚିଲଡ୍ରେନ୍ସ ମାନଙ୍କର ଖେଳ, ଆଉ ଜାଣିଥିବେ ସମସ୍ତେ, ମୁଁ ଆଉ କ'ଣଟା ଅଧିକାଟା କହିବି। ତ ସେଇଥିପାଇଁ ଏଇଠି ଆସିଲୁ ଖାଇବା ପାଇଁ। ତ ଯେହେତୁ ମ୍ୟାଡ଼ାମ୍ ଆମର ଶ୍ରାବଣ ମାସ ପାଳିଛନ୍ତି, ତ ସିଏ ତାଙ୍କର ଭାଇ ଛୋଲେ ଭଟୁରେ କି ଘାସ ଫୁସ କ'ଣ ଖାଇବୁ। ସେଇଠି ଆମର ଘଣ୍ଟେ ଚାଲିଗଲା ଡିସାଇଡ଼୍ କରୁ କରୁ। ମୁଁ କିନ୍ତୁ ତ ପାରିବିନି, ମୁଁ ସେଥିପାଇଁ ମୋର ଚିକେନ୍ ବର୍ଗର ଭାଇ ଚାଲିଗଲି ବର୍ଗର କିଙ୍ଗକୁ। ମୋର ଚିକେନ୍ ବର୍ଗର ଅର୍ଡ଼ର କରିଥିଲି। ତ ଟାଇମ୍ ଆସୁତେ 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 ମ୍ୟାଡ଼ାମ୍ ତାଙ୍କର ଦେଖିଲା ବେଳକୁ ସେ ତାଙ୍କର ଛୋଲେ ଭଟୁରେ ମଗେଇ ଖାଇବାରେ ଲାଗିଛନ୍ତି, ମୋ ପାଇଁ ୱେଟ୍ କରିବାର ନାହିଁ। ଦେଖନ୍ତୁ, ଏସବୁ ଖାଇଲୁ। ତାପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଦିନ ସାରା। ମୁଁ 5-6 ଘଣ୍ଟାର ଜର୍ଣ୍ଣି ପରେ ତାଙ୍କର କ'ଣ ଲଗା ପକା, ମୋ ମୁଣ୍ଡ ଉପରେ ଗୋଡ଼ ରଖି ତାଙ୍କର ଶୋଇବା ଶୋଇପଡ଼ିଛନ୍ତି, ଶୋଇପଡ଼ିଛନ୍ତି। ମୁଁ ମୋର ସେ ତାର ଶୋଉ, ମୁଁ ଟିକେ ରେଷ୍ଟ ନେବି ଆଉ। Bye bye. ଏସବୁ ଫଟୋ ଉଠେଇଥିଲୁ, ଲାଷ୍ଟକୁ ଦେଖେଇଦେଲି ଟିକେ ଆଉ।